ମୋ ନାଁ ସୁଇଟି। ମୋତେ ମଟନ୍ ବହୁତ ପସନ୍ଦ, ହେଲେ ଆଜି ମୁଁ ପୋଟଳ କଷା ବନାଉଛି, କାହିଁକି ନା ଆଜି ଆମ ଲଞ୍ଚରେ ପଖାଳ ଭାତ ହେଇଥିଲା ଆଉ ପଖାଳ ଭାତ ସହିତ ପୋଟଳ କଷା ମଜା ବହୁତ ଅଲଗା। ମୋ ଫ୍ୟାମିଲିକୁ ତ ବହୁତ ପସନ୍ଦ ଲାଗେ, ମୋତେ ମଧ୍ୟ ବହୁତ ଭଲ ଲାଗେ। ବଟ୍ ଏଇ ଖରାଦିନ ମୁଁ କେବେ ବି ରେକମେଣ୍ଡ କରିବିନି କି ଆପଣମାନେ ମସଲା ଜିନିଷ ଖାଆନ୍ତୁ। ହେଲେ ଏଇ ଯେଉଁ ପ୍ରୋସେସ୍ରେ ମୁଁ ବନେଇବି, ଆପଣ ଅଳ୍ପ ତରକାରୀରେ ଅଧିକା ଭାତ ଖାଇଦେବେ, ଏଇଟା ହେଉଛି ମୋ ଗ୍ୟାରେଣ୍ଟି। ଆଉ ମୁଁ ଯେଉଁ ପ୍ରୋସେସ୍ରେ କରୁଛି, ଆପଣ ପୁରା ଡିଟୋ ସେମିତି ହିଁ ଫଲୋ କରନ୍ତୁ। ଦେଖିବେ ଆପଣଙ୍କୁ ତରକାରୀ କେତେ ଟେଷ୍ଟ ଲାଗିବ ଆଉ ଆପଣ ଅଳ୍ପ ତରକାରୀରେ ଅଧିକା ଭାତ ହିଁ ଖାଇବେ। ଆଉ ଦେଖନ୍ତୁ, ପ୍ରୋସେସ୍ ହେଉଛି ସେମ୍, ଯେମିତି ଆମେ ନର୍ମାଲି ତରକାରୀ ପାଇଁ ମସଲା କଷୁ ସେମିତି କଷିବୁ। ବଟ୍ ଏଠି ଆପଣ ଲୁଣ ଆଗତୁରା ପକାଇବେନି। ଲୁଣ ଆପଣଙ୍କୁ କେଉଁ ଷ୍ଟେଜ୍ରେ ପକାଇବାକୁ ହେବ ମୁଁ ଜଣେଇଦେବି। ତା ପୂର୍ବରୁ କହିଦେଉଛି, ପିଆଜକୁ କଷିଲା ପରେ ଆପଣ ଆଗେ ମସଲା ମାନେ ଅଦା ରସୁଣ ପେଷ୍ଟ 2 ଚାମଚ ନେବେ, ତାଠୁ ଅଧିକା ନେବେନି। ଆଉ ତାପରେ ଆପଣ ଟମାଟୋ ପକାଇ ଭଲ ଭାବରେ ମସଲା ଗୁଣ୍ଡ ଦେଇକି କଷିଦେବେ, ଯେମିତିକି ଜିରା, ଧନିଆ, ହଳଦୀ, ଲଙ୍କା ଗୁଣ୍ଡ। ତାପରେ ମସଲା ଟିକେ କଷି ହେଇକି ତେଲ ଟିକେ ଟିକେ ବାହାରିଲା ପରେ ଆପଣ କଞ୍ଚା ବେସନରୁ ଚାମଚ ପକାଇବେ, ଯେଉଁଟାକି ବହୁତ 3 ଡବଲ୍ ଟେଷ୍ଟଟାକୁ ବଢ଼େଇ ଦିଏ ଏଠି। ତ ତାକୁ ପକାଇବାକୁ ସ୍କିପ୍ କରିବେନି ବିଲକୁଲ ଆପଣ ବେସନ ପକାଇବା। ତାପରେ ପୋଟଳ ଆଳୁ ପକାଇ ସାରିଲା ପରେ ହିଁ ଲୁଣ ପକାଇବେ, କାରଣ ବର୍ତ୍ତମାନ ଦେଖନ୍ତୁ, ପୋଟଳରୁ ଯେଉଁ ପାଣିଟା ବାହାରିବ ଲୁଣ ପକାଇଲା ପରେ, ସେଇଟା ହିଁ ମସଲାରେ ମିଶିଲେ ଅଲଗା ଟେଷ୍ଟ ଆସେ, ତାର ପୁରା ଡିଫରେଣ୍ଟ ଟେଷ୍ଟ ଆସେ। ଆପଣଙ୍କୁ ବହୁତ ଭଲ ଲାଗିବ ଯଦି ଆପଣ ଏଇଭଳି ଭାବେ ମସଲାକୁ କଷିବେ ଆଉ ତାପରେ ଆପଣ ପୋଟଳ ଆଳୁକୁ କଷିବେ। କଷିଲା ପରେ ଦେଖନ୍ତୁ, ପାଣି ବାହାରିଲା, ମନକୁ ମନ ପାଣି ବାହାରିଛି। ମୁଁ ପାଣି ଏଠି କିଛି ଦେଇନି। ତାପରେ ଆପଣ ଚାହିଁଲେ ଟିକେ ପାଣି, ଯଦି ଆପଣଙ୍କୁ ଅଧିକା ଶୁଖିଲା ଦେଖାହେଉଥିବ, ଆପଣ ଟିକେ ପାଣି ଦେଇପାରିବେ ସେଠି। ବଟ୍ ଗରମ ପାଣି ଦେବେ, ଥଣ୍ଡା ପାଣି ବିଲକୁଲ ଦେବେନି। ତାପରେ କଷି ସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଦେବି କେଉଁ ଟାଇପ୍ର ହେଲେ ହିଁ ଆପଣ ମାନେ ଗ୍ୟାସ୍ରୁ ବାହାର କରିବେ। ତା ପୂର୍ବରୁ ମୁଁ ଧନିଆ ପତ୍ର ପକାଇ ଦେଇଥିଲି ଆଉ ଗରମ ମସଲା ମଧ୍ୟ ପକାଇ ଭଲସେ ଗୋଳେଇଥିଲି କିଛି ସମୟ, କାରଣ ମୁଁ ଲାଷ୍ଟକୁ ପକାଏନି, ମୁଁ ମଝିରେ ହିଁ କଷାରେ ପକାଏ। ତାର ଧନିଆ ପତ୍ର ଆଉ ଗରମ ମସଲା ଟେଷ୍ଟ ହିଁ ତା ଦେହରେ ଅଲଗା ଆସେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଠି। ଏଇଭଳିଆ ଯେତେବେଳେ ଆପଣଙ୍କୁ ଦେଖାଯିବ ଯେ ପୁରା ତେଲରୁ ମସଲାରୁ ତେଲ ପୁରା ଅଲଗା ହେଇଯାଉଥିବ କଷିଲା ପରେ, ସେଇ ଷ୍ଟେଜ୍ରେ ହିଁ ଆପଣ ଓହ୍ଲେଇ ଦେବେ। ଓହ୍ଲେଇକି ଦେଖିବେ, ଖାଇବେ। ଆଉ ୟାର ଦେଖନ୍ତୁ ଲୁକ୍, ବେଶୀ ମସଲା ଦେଖାଯାଉନି, ବଟ୍ ଟେଷ୍ଟ ହେଉଛି ବହୁତ ସୁପର। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୋତେ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.